YouTube, Google, Google play store ଇତ୍ୟାଦିରେ ଯାହା କିଛି ବି ସର୍ଚ୍ଚ କଲେ ଗୁଗୁଲ୍ ତାକୁ ସେଭ୍ କରି ନେଇଥାଏ। ପରବର୍ତ୍ତୀ ସମୟରେ ଆପଣ ଯେଉଁ ଟପିକ୍ ସର୍ଚ୍ଚ କରିଥାନ୍ତି, ସେହି ରିଲେଟେଡ଼୍ ରିଜଲ୍ଟ ଦେଖାଇଥାଏ। ବ୍ରାଉଜରର ହିଷ୍ଟ୍ରିକୁ ଡିଲିଟ୍ କରିଦେଲେ ଗୁଗୁଲ୍ ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ ହୋଇନଥାଏ। ସମସ୍ତେ ଚାହିଁଥାନ୍ତି ନିଜର ସର୍ଚ୍ଚ ହିଷ୍ଟ୍ରି ଆଉ ଅନ୍ୟ କେହି ନ ଦେଖୁ। ଯଦି ଆପଣ ଗୁଗୁଲ୍ର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। myaccount.google.comକୁ ଯାଆନ୍ତୁ। ବର୍ତ୍ତମାନ ଦ୍ୱିତୀୟ ବିକଳ୍ପରେ myaccount.google.com ଦେଖାଯାଉଛି। ଏଠାରେ ତଳେ ଡାଟା ଆଣ୍ଡ ପର୍ସନାଲିଜେସନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ କହିପାରେ। କ୍ରିଏଟିଂ ଡାଟା ଆଣ୍ଡ ମନିପୁଲେଟିଂରେ କ୍ଲିକ୍ କରନ୍ତୁ। ଏବେ ଟିକିଏ ତଳକୁ ଦେଖନ୍ତୁ। ମାଇ ଆକ୍ଟିଭିଟିରେ କ୍ଲିକ୍ କରନ୍ତୁ। ମାଇ ଆକ୍ଟିଭିଟିରେ କ୍ଲିକ୍ କଲା ପରେ ଡାହାଣ ପଟେ ତିନୋଟି ବିନ୍ଦୁରେ କ୍ଲିକ୍ କରନ୍ତୁ। ଏବେ ଡିଲିଟ୍ ଆକ୍ଟିଭିଟି ବାଇରେ କ୍ଲିକ୍ କରନ୍ତୁ। ଡିଲିଟ୍ ବାଇ ଡେଟ୍ ତଳେ ଏହି ତୀର ଚିହ୍ନରେ କ୍ଲିକ୍ କରନ୍ତୁ। ଏଠାରେ ଅନେକ ବିକଳ୍ପ ରହିଛି। ଆଜିର ହିଷ୍ଟ୍ରି ଡିଲିଟ୍ କରିବେ, ଗତ 30 ଦିନର, ଗତକାଲିର ହିଷ୍ଟ୍ରି ଡିଲିଟ୍ କରିବେ। ଦେଖନ୍ତୁ, ଯଦି ସମସ୍ତ ହିଷ୍ଟ୍ରି ଡିଲିଟ୍ କରିବାର ଅଛି, ତେବେ ଅଲ୍ the ଟାଇମ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅଲ୍ ପ୍ରଡ଼କ୍ଟସରେ କ୍ଲିକ୍ କରନ୍ତୁ। ଏଠାରୁ ଦେଖନ୍ତୁ, image search history, video search history delete କରିବେ। ଯଦି ସମସ୍ତ ହିଷ୍ଟ୍ରି ଡିଲିଟ୍ କରିବାର ଅଛି, ତେବେ ଅଲ୍ ପ୍ରଡ଼କ୍ଟସକୁ ହିଁ ରହିବାକୁ ଦିଅନ୍ତୁ। ତଳେ ରିମୁଭ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ ସବୁଠାରୁ ତଳେ ରିମୁଭ୍ରେ କ୍ଲିକ୍ କରିଦିଅନ୍ତୁ। ସମସ୍ତ ଗୁଗୁଲ୍ ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ ହୋଇଯିବ।